ପିନ୍ଧିବାକୁ କାହାକୁ ବା ପସନ୍ଦ ନୁହେଁ। ଜିନ୍ସ ଏପରି ଏକ ସାଧାରଣ ପୋଷାକ ଯାହାକୁ ପିନ୍ଧିବାର କୌଣସି ବର୍ଗ ନାହିଁ। ଏହାକୁ ପୁଅ ହେଉ ଅବା ଝିଅ, ପିଲା ହୁଅନ୍ତୁ କି ବୃଦ୍ଧ, ସଭିଏ ପିନ୍ଧିଥାନ୍ତି। ଆଜିକାଲି ସମୟରେ ଯଦି ଆପଣ ନଜର ପକାଇବେ ତେବେ ରାସ୍ତାରେ ଯାଉଥିବା ଅଧିକାଂଶ ଲୋକ ଜିନ୍ସ ପିନ୍ଧିଥିବା ଦେଖିବାକୁ ପାଇବେ। କିନ୍ତୁ ଆପଣ କେବେ ଧ୍ୟାନ ଦେଇଛନ୍ତି କି ବଜାରରେ କାହିଁକି ଅଧିକାଂଶ ନୀଳ ରଙ୍ଗର ଜିନ୍ସ ହିଁ ଦେଖିବାକୁ ମିଳେ? ଯଦିଓ କଳା, ଧଳା, ବାଦାମୀ ପରି ଅନ୍ୟାନ୍ୟ ରଙ୍ଗର ଜିନ୍ସ ମଧ୍ୟ ଉପଲବ୍ଧ ହେଲାଣି, ହେଲେ ନୀଳ ରଙ୍ଗର ଜିନ୍ସର ଚାହିଦା ଅଧିକ ଥାଏ। କିନ୍ତୁ କିଛି ବର୍ଷ ପୂର୍ବରୁ ବଜାରରେ ମୁଖ୍ୟତଃ ନୀଳ ରଙ୍ଗର ହିଁ ଜିନ୍ସ ଦେଖିବାକୁ ମିଳୁଥିଲା। ତେବେ ଆରମ୍ଭରୁ ଜିନ୍ସର ରଙ୍ଗ ନୀଳ କାହିଁକି ଥିଲା ଏବଂ ଏପରି ନିଆରା ପୋଷାକକୁ କିଏ ପ୍ରଥମେ ଆବିଷ୍କାର କରିଥିଲେ, ଆସନ୍ତୁ ଜାଣିବା ଜିନ୍ସକୁ ନେଇ କିଛି ଜଣା ଅଜଣା କଥା। କିପରି ହୋଇଥିଲା ଜିନ୍ସର ଆବିଷ୍କାର? ଏକ ୱେବସାଇଟ୍ ଅନୁଯାୟୀ ବ୍ୟବସାୟୀ ଲେଭି ଷ୍ଟ୍ରାସ୍ ଏବଂ ଟେଲର ଜ୍ୟାକବ୍ ଡେଭିସ୍ ଏକାଠି ଜିନ୍ସ ତିଆରି କରିବା ଆରମ୍ଭ କରିଥିଲେ। ଉଭୟ 1873 ମେ 20 ତାରିଖରେ ଜିନ୍ସର ପେପେଟ୍ ତିଆରି କରିଥିଲେ ଏବଂ ନିଜ ନାଁରେ ହିଁ ପ୍ରଥମେ ଡେନିମ୍ ଜିନ୍ସ ବିକ୍ରି କରିବା ଆରମ୍ଭ କରିଥିଲେ। ଥରେ ଜଣେ ଶ୍ରମିକଙ୍କର ପତ୍ନୀ ନିଜ ସ୍ୱାମୀଙ୍କର ଟ୍ରାଉଜରକୁ ଅଧିକ ମଜବୁତ କପଡ଼ାରେ ତିଆରି କରିବାକୁ ଅନୁରୋଧ କରିଥିଲେ, ଯେପରି ଏହା ସହଜରେ ଚିରିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ଜ୍ୟାକବ୍ ପ୍ୟାଣ୍ଟର ସେହି ସ୍ଥାନରେ ଏହି କପଡ଼ା ବ୍ୟବହାର କରିଥିଲେ, ଯାହାର ଡିଜାଇନ୍ ଶ୍ରମିକଙ୍କ ପତ୍ନୀଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଏହାପରେ ଜ୍ୟାକବ୍ ସହ ଲେଭି ମିଶି ଏପରି ଡିଜାଇନ୍ର ପ୍ୟାଣ୍ଟ ତିଆରି କରିବା ଆରମ୍ଭ କରିଥିଲେ। ଏହାକୁ ପିନ୍ଧିଲେ ଶୀଘ୍ର କପଡ଼ା ନଷ୍ଟ ହେବ ନାହିଁ ଏବଂ ଲମ୍ବା ସମୟ ଧରି ଏହାକୁ ବ୍ୟବହାର କରିହେବ। ପ୍ରଥମେ ଶ୍ରମିକମାନଙ୍କ ପାଇଁ ହିଁ ଏହି ଜିନ୍ସ ତିଆରି ଆରମ୍ଭ ହୋଇଥିଲା। ଜିନ୍ସରେ କାହିଁକି ରହିଛି ଛୋଟ ପକେଟ୍? ଆମେ ପିନ୍ଧୁଥିବା ଜିନ୍ସରେ ଏକ ଛୋଟ ପକେଟ୍ ଥିବା ତ ସମସ୍ତେ ଜାଣିଥିବେ, ହେଲେ ଏହା କେଉଁ କାରଣରୁ ତିଆରି ହୋଇଥିଲା ତାହା ଜାଣିଛନ୍ତି କି? ଆଜ୍ଞା ହଁ, ସେ ସମୟରେ ମଧ୍ୟ ଜିନ୍ସରେ ଏକ ଛୋଟ ପକେଟ୍ ରହୁଥିଲା, ଯାହା ଆଜିର ଜିନ୍ସରେ ମଧ୍ୟ ଦେଖିବାକୁ ମିଳେ। ପକେଟ୍ ଘଣ୍ଟା ରଖିବା ପାଇଁ ଏହି ଛୋଟ ପକେଟ୍ ତିଆରି ହୋଇଥିଲା। ସେହି ସମୟରେ ପୁରୁଷମାନେ ସୁଟ୍ ପିନ୍ଧୁଥିଲେ, ଯେଉଁଥିରେ ପକେଟ୍ ଘଣ୍ଟା ରଖିବା ପାଇଁ ଏହା ସୁବିଧା ହେଉଥିଲା। କିନ୍ତୁ ଯେତେବେଳେ ଘୋଡ଼ା ଚାଳକ ଏବଂ ଅନ୍ୟ ଲୋକମାନେ ଜିନ୍ସ ପିନ୍ଧିବା ଆରମ୍ଭ କଲେ, ସେତେବେଳେ ପକେଟ୍ ୱାଚ୍ ସ୍ଥାନରେ ଆଉ ଘଣ୍ଟା ରଖିଲେ ନାହିଁ। କାହିଁକି ଜିନ୍ସର ରଙ୍ଗ ନୀଳ? ଆଗକାଳରେ ଜିନ୍ସର ରଙ୍ଗ ନୀଳ ଥିଲା, ଆଉ ଏବେ ମଧ୍ୟ ଅଧିକାଂଶ ଜିନ୍ସ ନୀଳ ରଙ୍ଗରେ ହିଁ ଦେଖିବାକୁ ମିଳେ। ଏହା ପଛରେ ଏକ ନିଆରା କାରଣ ରହିଛି। ତେବେ ବିଜନେସ୍ ଇନସାଇଡ୍ ୱେବସାଇଟ୍ର ଏକ ରିପୋର୍ଟ ଅନୁଯାୟୀ ଆଗକାଳରେ ନୀଳ ରଙ୍ଗ ପ୍ରାକୃତିକ ଇଣ୍ଡିକୋ ଡାଏରୁ ମିଳୁଥିଲା, ଆଉ ଏହି ରଙ୍ଗକୁ ଅଧିକ ଚୟନ କରାଯାଉଥିଲା କାରଣ ଏହା କଟନ୍ ସହ ଭଲ ଭାବରେ ମିଶି ଯାଉଥିଲା ଏବଂ ଭଲ ରଙ୍ଗ ମଧ୍ୟ ଆସୁଥିଲା। ଅଧିକାଂଶ ସମୟରେ ଗରମ ପାଣିରେ ଡାଏ କରିବା ବେଳେ ଅନ୍ୟ ରଙ୍ଗ ଗୁଡିକ କଟନ୍ କପଡ଼ାର ଆରପାର ହୋଇଯାଉଥିଲା ଏବଂ ଭଲ ଭାବରେ ମିଶୁ ନଥିଲା, କିନ୍ତୁ ଇଣ୍ଡିଗୋର ଡାଏରେ ରଙ୍ଗ କପଡ଼ାରେ ଭଲ ଭାବରେ ମିଶି ଯାଉଥିଲା। ଏହିପରି ଜିନ୍ସର ଫ୍ୟାବ୍ରିକ୍ରେ ନୀଳ ରଙ୍ଗ ଅବଶିଷ୍ଟ ହେବା ପରେ ପ୍ରତ୍ୟେକ ଥର ଧୋଇବା ବେଳେ ଏଥିରୁ କିଛି କିଛି ଡାଏର ମଲିକ୍ୟୁ ଏବଂ ଫାଇବର ଦୁର୍ବଳ ହୋଇଯାଏ ଏବଂ ଜିନ୍ସର ଫେଡ୍ ହେବା ଭଳି ପାଟର୍ନ ତିଆରି ହୋଇଯାଏ। ଆଜିକାଲି ଜିନ୍ସକୁ ସିନ୍ଥେଟିକ୍ ଇଣ୍ଡିଗୋ ଡାଏରେ ରଙ୍ଗ ଦିଆଯାଉଛି, ଯାହାଦ୍ୱାରା କପଡ଼ାରେ ରଙ୍ଗର ଛାପ ଏତେ ସହଜରେ କ୍ଷୀଣ ହୁଏ ନାହିଁ। ଏବେ ଏହି ଜିନ୍ସ ଗୁଡିକୁ ବହୁତ ଚାଲାକିର ସହିତ ତିଆରି କରାଯାଉଛି, ଯାହାର ଗୋଟିଏ ସୂତା ନୀଳ ଥିଲା ବେଳେ ଅନ୍ୟ ସୂତାଟି ଧଳା ରହୁଛି, ଯାହାଦ୍ୱାରା ଜିନ୍ସକୁ ଫେଡେଡ୍ ହେବା ଭଳି ଲୁକ୍ ଦେବା ସହଜ ହେଉଛି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।